ହରେ କୃଷ୍ଣା। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବିଷୟରେ ପଢ଼ିବା ଯେ ଗାନ୍ଧୀ ଯୁଗ। ତ ଆମେ ଜାଣିଥିଲେ ଗାନ୍ଧୀ ଯୁଗ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହୋଇଥିଲା, ତା ମଧ୍ୟରୁ ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟତମ। ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି। ତ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି କହିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଠିକ୍ ପୂର୍ବବର୍ତ୍ତୀ ଆନ୍ଦୋଳନ ଥିଲା ଅସହଯୋଗ ଆନ୍ଦୋଳନ। ଏଇ ଅସହଯୋଗ ଆନ୍ଦୋଳନ ସମୟରେ କ'ଣ ହେଇଥିଲା ନା ଚୋରି ଚୋରି ଘଟଣା ପରେ ଏହି ଆନ୍ଦୋଳନରେ ଶିଥିଳତା ଆସିଯାଇଥିଲା ଆଉ ମହାତ୍ମା ଗାନ୍ଧୀ ମଧ୍ୟ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ସେ ବିଭିନ୍ନ ସାବରମତୀ ଆଶ୍ରମରେ ରହି ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ କରିଚାଲିଥିଲେ ଏବଂ ଭାରତୀୟ ଜାତୀୟ ସ୍ରୋତ ମଧ୍ୟରେ ବିଦ୍ରୋହର ସ୍ୱର ଧୀରେ ଧୀରେ କମିଯାଇଥିଲା ଏବଂ ଲୋକମାନେ ଧୀରେ ଧୀରେ ଆନ୍ଦୋଳନାତ୍ମକ ପଥରୁ ନିଜକୁ ନିବୃତ୍ତ କରିନେଇଥିଲେ। ଠିକ୍ ଏହି ସମୟରେ ଆମର କେତେକ ଉଗ୍ର ଜାତୀୟତାବାଦର ସୃଷ୍ଟି ହୋଇଥିଲା। ଏଇ ଉଗ୍ର ଜାତୀୟତାବାଦ କହିଲେ କ'ଣ ନା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ଜୟଗୁରୁ ଆଦି ନେତାମାନେ କ'ଣ କରୁଥିଲେ ନା ସେମାନେ ଯେକୌଣସି ଉପାୟରେ ଭାରତକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ପରେ ଭଗତ ସିଂ ବ୍ରିଟେନରେ ଯାଇ ଡାୟର୍ସକୁ ହତ୍ୟା କରିଥିଲେ ଏବଂ ଏହାଦ୍ୱାରା କ'ଣ ହୋଇଥିଲା ନା ଇଂରେଜମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଆଉ ଏହି ସମୟରେ ଗାନ୍ଧିଜୀଙ୍କର ଆନ୍ଦୋଳନ ପ୍ରଶମିତ ହେବା ସମୟରେ ସାଇମନ୍ କମିଶନର ଏଣ୍ଟ୍ରି ଭାରତ ମଧ୍ୟକୁ ହୋଇଥିଲା। ସାଇମନ୍ କମିଶନ କହିଲେ କ'ଣ ବୁଝାଯାଏ ନା ସାଇମନ୍ କମିଶନ କହିଲେ ଯେ ଏହା ହେଉଛି ଜନ୍ ସାଇମନ୍ 1919 ଭାରତ ଶାସନ ଆଇନ କିପରି କାର୍ଯ୍ୟକାରୀ କରାଯାଇପାରିବ ସେଥିପାଇଁ ସେ ନିରୀକ୍ଷଣ ପାଇଁ ଗୋଟେ କମିଟି ଗଠନ କରାଯାଇଥିଲା। ସାର୍ ଜନ୍ ସାଇମନଙ୍କ ନେତୃତ୍ୱରେ ନା ଅଧ୍ୟକ୍ଷତାରେ ଏହା ଗଠିତ ହୋଇଥିବାରୁ ସାଇମନ୍ କମିଶନ କୁହାଯାଉଥିଲା। ଏଥିରେ 7 ଜଣ ସଦସ୍ୟ ଥିଲେ, ଯେଉଁମାନେ କି ସମସ୍ତେ ହିଁ ବିଦେଶୀ ଥିଲେ। ଆମ ଦେଶର କୌଣସି ଲୋକ ଏଥିରେ ସ୍ଥାନ ପାଇ ନଥିଲେ। ତେଣୁ ଏହାକୁ ଭାରତର ଲୋକମାନେ ସହ୍ୟ କରିପାରିଲେ ନାହିଁ। ତେଣୁ ଏହାକୁ ବିରୋଧ କରିବା ପାଇଁ ସେମାନେ ସ୍ଥିର କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଏକ ସେ ସମୟର ଭାରତର ବଡ଼ଲାଟ ଥିଲେ ଇରୱିନ୍, ତାଙ୍କୁ 11 ଦଫା ସମ୍ବଳିତ ଗୋଟେ ଚିଠା ଆଇନ ତାଙ୍କୁ ଭାରତ ଶାସନ ସଂସ୍କାର ଚିଠା ଆଇନ ଗୋଟେ ଦେଇଥିଲେ, ଯାହାକୁ ଇରୱିନ୍ ଗ୍ରହଣ କରିନଥିଲେ। ସେଥିପାଇଁ ସେ କ'ଣ କଲେ ନା ବିଦ୍ରୋହର ସୂତ୍ରପାତ କରିବା ପାଇଁ ବା ସେ ୟା ପରେ ଏକ ବଡ଼ ବିପ୍ଳବ ବା ଆନ୍ଦୋଳନ କରିବା ପାଇଁ ଇଂରେଜ ସରକାରଙ୍କୁ ସତର୍କ କରିଥିଲେ। ତାପରେ 1929 ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ ଦାବି ଉପସ୍ଥାପନ କରିଥିଲେ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ସେ ତିରଙ୍ଗା ପତାକା ଉତ୍ତୋଳନ କଲେ। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଆଇନ ଅମାନ୍ୟ ପ୍ରସ୍ତାବ ସେହି ବୈଠକରେ ମଧ୍ୟ ଗୃହୀତ ହୋଇଥିଲା। ଆଉ 1930ରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ମଧ୍ୟ ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ମଧ୍ୟ ସ୍ଥିର କରିଥିଲା ଏବଂ ଏହାକୁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ମଧ୍ୟ ସମର୍ଥନ କରିଥିଲା। ଏହାପରେ ମହାତ୍ମା ଗାନ୍ଧୀ 1930 ଏରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି କରାଯାଇପାରିବ ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା ଏବଂ ସେ ଦାଣ୍ଡିଠାରେ ଲବଣ ଆଇନକୁ ଭଙ୍ଗ କରି ଏହି ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିଥିଲେ।